ଚାଲନ୍ତୁ, ଆଜି ବନେଇବା ଆମ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ପରମ୍ପରା, ବିଶେଷ କରି କାର୍ତ୍ତିକ ମାସରେ ତିଆରି କରାଯାଉଥିବା ହବିଷ ଡାଲମା, ଯାହାକି କିଛିଟା ସ୍ପେସିଫିକ୍ ପରିବା ଓଉ, ସାରୁ, କନ୍ଦମୂଳ, ମାଟି ଆଳୁ, କଞ୍ଚା କଦଳୀ ଆଉ କଞ୍ଚା ମୁଗ ଡାଲିରୁ ପ୍ରସ୍ତୁତ କରାଯାଏ। ଏଥିରେ ହଳଦୀ ୟୁଜ୍ କରାଯାଏ ନାହିଁ। ସବୁ ପରିବାକୁ ସମାନ ସାଇଜ୍ର କାଟିଦେବା। ପାଣି ଗରମ ହେଲା ପରେ ମୁଗ ଡାଲିକୁ ଦେଇ ଟିକେ ଫୁଟିବାକୁ ଦେବା। ତା ଉପରୁ ଯେଉଁ ଫେଣଟା ବାହାରିବ, ସେଇଟାକୁ ମଧ୍ୟ କାଢ଼ିଦେବା। ଯେହେତୁ ହଳଦୀ ୟୁଜ୍ ହେବନି ଆଉ କଞ୍ଚା କଦଳୀ ପଡ଼ିବ, ଡାଲମାର କଲର୍ଟା କଳା ଯେମିତି ନ ହେବ। ଫାଷ୍ଟ କ'ଣ କରିବା? ମାଟି ଆଳୁ ଆଉ କନ୍ଦମୂଳ ଆଡ଼୍ କରିଦେବା ଡାଲି ଟିକେ ଫୁଟି ଆସିଲେ, କାରଣ ସେଇଟା ସିଝିବାରେ ସମୟ ଲାଗେ। ତାହା ଟିକେ ହାଲକା ସିଝି ଆସିଲେ ବାକି ପରିବାକୁ ଆଡ଼୍ କରିଦେବା, ଲୁଣ ପକାଇଦେବା। ପରିବା ଡାଲି 70% ହେଇଗଲା ପରେ ଓଉକୁ ପକାଇବା। ଓଉକୁ ପକାଇବା ପୂର୍ବରୁ ହାଲକା ଛେଚିଦେବା, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଓଉ ସାଙ୍ଗରେ ନଡ଼ିଆ ଆଉ ଅଦା କଞ୍ଚା ଲଙ୍କା ଛେଚାକୁ ପକାଇବା ଆଉ ହାଫ୍ ଚାମଚ ଗୁଡ଼ ଆଡ଼୍ କରିବା। ଗୁଡ଼ ଟେଷ୍ଟକୁ ମିଠା କରିବନି, ତା'ର ବାଲାନ୍ସ କରିବ ଫ୍ଲେଭର୍ଟାକୁ, ଆହୁରି ବଢ଼ିଆ ଲାଗିବ। ତାକୁ ଭଲସେ କୁକ୍ ହେବାକୁ ଦେବା। ଡାଲି ପରିବା ଭଲ ଭାବରେ କୁକ୍ ହେଇଗଲା ପରେ ତାକୁ ଓହ୍ଲେଇ ଦେବା। ଏବେ କ'ଣ କରିବା? ଛୁଙ୍କ ପାଇଁ ରେଡ଼ି କରିବା। ଛୁଙ୍କ ପାଇଁ ମୁଁ ନେଇଛି ଦେଶୀ ଗାଈ ଗୁଆ ଘିଅ ଆଉ ଜିରା ଟିକେ ଅଧିକ ନେବେ, ଶୁଖିଲା ଲଙ୍କା ନେବେ। ବଢ଼ିଆ କିନା ଛୁଙ୍କଟେ ରେଡ଼ି କରିବା। ଡାଲମାରେ ଛୁଙ୍କ ଦେଇ ଦେଇକି ତାକୁ ଘୋଡ଼େଇ ଦେବା, ଯାହାଦ୍ୱାରା କି ତା'ର ଫ୍ଲେଭର୍ଟା ତା ଭିତରେ ରହିଯିବ। ତାପରେ ଏବେ କ'ଣ କରିବା? ଡାଲମାକୁ ଟିକେ ହାଲକା ଗ୍ୟାସ୍ ଅନ୍ କରିକି ଲୋ ଫ୍ଲେମ୍ରେ ଫୁଟେଇ ଦେବା। ଭଲ ଭାବରେ ଫୁଟିଗଲା ପରେ ସେଥିରେ ପୂର୍ବରୁ ଘରେ ବନେଇକି ରଖିଥିବା ଜିରା, ଶୁଖିଲା ଲଙ୍କାର ଗୁଣ୍ଡକୁ ପକାଇଦେବା ଆଉ ଧନିଆ ପତ୍ରକୁ ପକାଇ ଗ୍ୟାସ୍କୁ ବନ୍ଦ କରିଦେବା। ବାସ୍, ରେଡ଼ି ହେଇଗଲା ହବିଷ ଡାଲମା। ଥରେ ଏଇ କାର୍ତ୍ତିକ ମାସରେ ନିହାତି ବନେଇକି ଖାଆନ୍ତୁ। ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।